ନମସ୍କାର ଦର୍ଶକ ବନ୍ଧୁ, ଆମର ଓଡ଼ିଆ ସାଧାରଣ ଜ୍ଞାନ ସର୍ଚ୍ଚ ଚ୍ୟାନେଲ୍ ଦେଖୁଥିବାରୁ ଅନେକ ଅନେକ ଧନ୍ୟବାଦ। ଆଜି କିଛି ନେଇ ଆସିଛୁ ସାଧାରଣ ପ୍ରଶ୍ନ ଏବଂ ତାର ଉତ୍ତର। ଚାଲନ୍ତୁ, ଫାଷ୍ଟ ପ୍ରଶ୍ନ ଜାଣିଦେବା। ତିନି ଅକ୍ଷରର ନାମ, ତାର ଓଲଟା କିମ୍ବା ସିଧା ଲେଖ ହେବ ସମାନ। ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ତିନି ଅକ୍ଷର ନାମ, ତାର ଓଲଟା କିମ୍ବା ସିଧା ଲେଖ ହେବ ସମାନ, ସେଇ ନାଁଟା କ'ଣ? ଆସନ୍ତୁ ଜାଣିବା, ଏହାର ସଠିକ ଉତ୍ତରଟି କ'ଣ ଅଛି। ଏହାର ସଠିକ ଉତ୍ତର କଟକ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଶୁଣନ୍ତୁ। ଜଣେ ଲୋକ 5 ଟଙ୍କାରେ ପଇଡ଼ କିଣି 3 ଟଙ୍କାରେ ବିକି କେମିତି ଲକ୍ଷପତି ହେଲା? ଆଶା କରୁଛି ପ୍ରଶ୍ନଟି ବୁଝିଯାଇଥିବେ। ଏହାର ସଠିକ ଉତ୍ତରଟି ଶୁଣି ରଖନ୍ତୁ। ଏହାର ସଠିକ ଉତ୍ତର, ସେ ଆଗରୁ କୋଟିପତି ଥିଲା। ଏବେ ଜାଣିବା ଆଉ ଏକ ବହୁତ ବଢ଼ିଆ ସୁନ୍ଦର ପ୍ରଶ୍ନଟି। ପ୍ରଶ୍ନଟି ଶୁଣି ରଖନ୍ତୁ। କାହାକୁ ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରିଯାଏ? ପ୍ରଶ୍ନଟିକି ବୁଝିଯାଆନ୍ତୁ। ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରିଯାଏ। ଏହାର ଉତ୍ତରଟି ଜାଣିବା ଆଗରୁ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହାର ସଠିକ୍ ଉତ୍ତର ନିଆଁ। ଯେମିତିକି ନିଆଁରେ କିଛି ବି ଦେଲେ, କାଠି କୁଟା ଯାହା ଦେଲେ ଜଳିବ ଆଉ ପାଣି ଢାଳି ଦେଲେ ଲିଭିଯିବ। ଏବେ ଆଉ ଏକ ମଜାଦାର ପ୍ରଶ୍ନ ଅଛି, ଶୁଣି ଦିଅନ୍ତୁ। ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ମୁଣ୍ଡରେ ବସେ। ପ୍ରଶ୍ନଟି ଭଲସେ ବୁଝିଯାଆନ୍ତୁ। ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ମୁଣ୍ଡରେ ବସେ, ତାହା କ'ଣ? ଏହାର ଉତ୍ତରଟି ଜାଣିବା ଆଗରୁ ଆମ ପାଖରେ 3 ସେକେଣ୍ଡର ସମୟ ଅଛି। ତା ଭିତରେ ଉତ୍ତରଟି ଜାଣିଥିଲେ ଆପଣମାନେ କମେଣ୍ଟରେ ଆପଣଙ୍କ ମତାମତ ଦେଇପାରିବେ। ଏବେ ସମୟ ସରିଛି। ଚାଲନ୍ତୁ ଜାଣିବା, ଏହାର ଉତ୍ତର କ'ଣ ଅଛି। ଉତ୍ତରଟି ହେଉଛି ଟୋପି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ମତାମତ ଦେବେ। ଯଦି କିଛି ମାତ୍ରାର ଆମ ଏ ଭିଡ଼ିଓ ମାଧ୍ୟମ ଦେଇ ଆପଣଙ୍କୁ ନଲେଜ ଶିଖିବାକୁ ମିଳିଥାଏ, ତାହେଲେ ଆମ ଏ ସାଧାରଣ ଜ୍ଞାନ ସର୍ଚ୍ଚ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ କୁହନ୍ତୁ, ଜୟ ଜଗନ୍ନାଥ।